ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ହିଁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ଆଜି ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ ଯେଉଁ ପଦ୍ୟ ରହିଛି ଟିକି ଟିକି, ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ତା'ର କବି ହେଉଛନ୍ତି କିଏ ସେ ଜାଣିନେବା ପ୍ରଥମେ। ଏହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏବେ ଆମେ ତା'ର ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତ ଆର 1 ନମ୍ବରରେ ଯେଉଁ ରହିଛି, ଆସ କଥାବାର୍ତ୍ତା ହେବା। 1 ନମ୍ବର କର କ୍ୱେଶ୍ଚିନ୍ ରହିଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ତ ଏହାର ଉତ୍ତର ହେଉଛି, ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହି। ଏହାପରେ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ସେ ଧୂଳିକଣାର ଉପାଦାନରେ ପାହାଡ଼, ପଡ଼ିଆ ଓ ନଗର ସବୁକିଛି ଗଢ଼ି ଉଠିଛି। ତେଣୁ କବି ଏପରି କହିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ରହିଛି, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଏହାର ସଠିକ୍ ଉତ୍ତର ହେଉଛି, ଜଙ୍ଗଲରେ ଅନେକ ଉପାଦେୟ ଗଛ ପୂରି ରହିଛି। ସେହି ଗଛ ସବୁରେ ବହୁ ମୂଲ୍ୟବାନ ପଦାର୍ଥ ଭରି ରହିଛି। ତାହା ଲୋକମାନଙ୍କର ଅନେକ ଉପକାର ସାଧନ କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ସବୁକିଛି ମଣିଷ ଏହି ଜଙ୍ଗଲରୁ ହିଁ ପାଇଥାଏ। ଏହାପରେ ଘ ନମ୍ବର କ୍ୱେଶ୍ଚିନ୍ ଅଛି, ତୋଫା କରନ୍ତି କ୍ଷିତି, ଏହି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି, ଏହି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ଉଦୟ ହୋଇ ଆକାଶକୁ ବା ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରନ୍ତି। ଏହାପରେ ଉଁ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, ଦୟାମୟଙ୍କର ଚର କହିଲେ କ'ଣ ବୁଝାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଦୟାମୟଙ୍କର ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଦେଖାଏ, ଏଇ ଜଗତରେ ସେ ହିଁ କେବଳ ଦୟାମୟଙ୍କର ଚର ଅଟେ। ଏବଂ ପରିଶେଷରେ 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି 6 ନମ୍ବରର କ୍ୱେଶ୍ଚିନ୍ ହେଉଛି, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ପିଲାମାନେ, ଏଇ ଉତ୍ତରଟିକୁ ସବୁବେଳେ ମନେ ରଖିଥାଅ ଏବଂ ତୁମ ଜୀବନରେ ଏହାକୁ ଲଗାଇବା ପାଇଁ ସବୁବେଳେ ଚେଷ୍ଟା କର। ଆମେ ଜୀବନକାଳ ମଧ୍ୟରେ ଟିକି ଟିକି ମହତ କାର୍ଯ୍ୟ କରି ଯଦି ଅନ୍ୟର ଉପକାର କରିପାରୁ, ତେବେ ଆମର ଜୀବନ ସାର୍ଥକ ହେବ। ଏହାପରେ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଆସୁଛି। 2 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। କ'ଣ ହେଇପାରିବ ପିଲାମାନେ? ଟିକି ଟିକି ତାରକା, ଟିକି ଟିକି ଗଛ, ଟିକି ଟିକି କାର୍ଯ୍ୟ, ଟିକି ଟିକି ପାଣି ଟୋପା, ଟିକି ଟିକି ଚଢ଼େଇ, ଏମିତି ଆଉ କ'ଣ ହେଇପାରିବ? ଟିକି ଟିକି, ଏମିତି ଟିକି ଟିକି ଲଗେଇକି ଅନେକ ଗୁଡ଼ିଏ ଶବ୍ଦ ହେବ। ତୁମ ମନରୁ ମଧ୍ୟ ତୁମେ ଆଉ ଲେଖିପାରିବ। ଏହାପରେ 3 ନମ୍ବର କ୍ୱେଶ୍ଚିନ୍ ଅଛି, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେମିତି ସିନ୍ଧୁ, ଇନ୍ଦୁ, ସେଭଳି ଧରା, ଧରା, ସରା, ଗରା, ଧନ, ଜନ, ମନ, ନର, ବର, ଡର। ଏହାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ ନା, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିକି ଲେଖିବା। ଧରା ଅର୍ଥ କ'ଣ ପିଲାମାନେ? ଧରା ଅର୍ଥ ହେଉଛି ପୃଥିବୀ। ତୋଫା ଅର୍ଥ ଉଜ୍ଜଳ। ବିନାଶୀ ଅର୍ଥ ବିଲୋପ କରି। କ୍ଷିତି ଅର୍ଥ ପୃଥିବୀ। ସୁଗତି ଅର୍ଥ ଉତ୍ତମ ଗତି। ମର୍ତ୍ତ୍ୟ ଅର୍ଥ ମଧ୍ୟ ପୃଥିବୀ। ଏହାପରେ 5 ନମ୍ବର ସେଇଭଳି ଅଛି ପିଲାମାନେ, କ'ଣ ନା, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେଇ ଅଂଶ ଗୁଡ଼ିକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟାଙ୍କ ଚର। ପିଲାମାନେ, ଏହାପରେ 6 ନମ୍ବର କ୍ୱେଶ୍ଚିନ୍ ଆସି କ'ଣ ନା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚୋଟି ବାକ୍ୟରେ ଲେଖିବା। ତ ଏହାର କ'ଣ ସବୁ ହେବ, ଆସନ୍ତୁ ଡିସ୍କସନ୍ କରିବା। ଗୋଟିଏ ଗୋଟିଏ କରି ଅନେକ ଗଛକୁ ନେଇ ବଣ ସୃଷ୍ଟି ହେଇଛି। ଆଉ ସେକେଣ୍ଡ ପଏଣ୍ଟ କ'ଣ ହେବ ନା ପିଲାମାନେ ନା, ସେହି ଗଛ ଗୁଡ଼ିକର ସୁମିଷ୍ଟ ଫଳ ଲୋକମାନଙ୍କର ଆହାର ହୋଇଥାଏ। ବଣରୁ ଲୋକମାନେ ବାସଗୃହ ଓ ଅନ୍ୟାନ୍ୟ ଗୃହ ଉପକରଣ ତିଆରି ପାଇଁ କାଠ ଓ ବାଉଁଶ ମଧ୍ୟ ପାଇଥାନ୍ତି। ଏହାପରେ ବଣରେ ଥିବା ଔଷଧୀୟ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ମହଜୁଦ କରି ରଖିଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କୁ ହିତ ସାଧନ ପାଇଁ ବିତରଣ କରିଥାଏ। ପିଲାମାନେ, ଏହାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେଇ ପଦ ଗୁଡ଼ିକୁ ଆବୃତ୍ତି କରିବା। ସେଇ ଭଲ ଗୁଣ ଗୁଡ଼ିକୁ ଆବୃତ୍ତି କରିବା ପାଇଁ ଆମେ କବିତାକୁ ଆସିବା। କବିତାରେ କେଉଁଠୁ ଅଛି? ଏଇଠୁ ଅଛି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଏବଂ ପରିଶେଷରେ 8 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଅଛି ନା, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଅଛି, ଯେମିତି ସାଗର, ସମୁଦ୍ର, ପାରାବାର, ସେହିପରି ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଯେମିତି ଧରା। ଧରା ଅର୍ଥ କ'ଣ ନା, ଧରା ଅର୍ଥ ଧରିତ୍ରୀ, ପୃଥିବୀ, ଧରଣୀ। ବନ, ବିପିନ, କାନନ, ଅରଣ୍ୟ। ନର, ମନୁଷ୍ୟ, ମାନବ ଏବଂ ମନୁଜ।